ତ ଦେଖନ୍ତୁ ଭାଇମାନେ ବିଜେଡି ନେତାଙ୍କର ଏକି ରାଣ୍ଡୁଆମି ଗୁଣ ଦେଖନ୍ତୁ ତାଙ୍କ ବିଜେଡିର ନେତ୍ରୀ ଯିଏ ଅଛନ୍ତି ତାଙ୍କ ସହିତ ଦେଖନ୍ତୁ କେବେ ଅସଭ୍ୟ ଭାଷାରେ ଦେଖନ୍ତୁ କଥାବାର୍ତ୍ତା ହେଉଛନ୍ତି ରେକର୍ଡିଂ ସେ ଭାଇରାଲ ହେଇଛି ଆପଣମାନେ ରେକର୍ଡିଂ ଟିକି ଶୁଣନ୍ତୁ ମଳା ସବୁତିକି କହିବ ଆଇ ଲଭ୍ ୟୁ ଲଭ୍ ୟୁ। କହି କହି କିଛି ସେମିତି ପାଗଳ ହେଇଗଲେ ବି କିଛି ଫରକ ପଡ଼ିବନି। କାଇଁ ଆମେ ତ ସବୁ ଲୋକ ଥେବେ କହିବୁ କଣ କହିବ ମହିଳା ସବୁ ଆଇ ଲଭ୍ ୟୁ କହି ସାରା ଆଗ ତାପରେ କଣଟା ହବ ତମେ ଜାଣିବନି। କିଛି ନାହିଁ। ତମେ ଦେଇଦେଇ ପାଟକୁରା ଥାନାରେ ଏଫଆଇଆର ଟା ଦବ। ଯାଇ ଯାଇ ସେଇ ଜାଗେ ଯିବ ଆଉ କୁ ଯାଇଯିବ। ଥାନାଟା ତ ତମର ଆଉ ନା କଣ ଏ ଶଳା ବିଜେଡି ନେତାଙ୍କୁ ଦେଖ ଏତେ ସବୁ ହେଲା ପରେ ବି ଦେଖ ସେ କହୁଛି ପୋଲିସ ଷ୍ଟେସନରେ ତ କମ୍ପ୍ଲେନ୍ ଦେବ। କମ୍ପ୍ଲେନ୍ ଦେନେ କ'ଣ ହବ ମାନେ ଦେଖ ପୋଲିସ ତାଙ୍କ ହାତରେ। ସୋ ଆପଣ ମାନେ ଭିଡ଼ିଓଟି ଦେଖନ୍ତୁ ଆଉ ବିଚାର କରନ୍ତୁ। ହଉ ଯାଇ ଯାଇ ନା ସେଇ ଜାଗେ ଯିବ। ବାବୁ ବବୁଲ ଭାଇଙ୍କ ଆଗରେ ସବୁ କଥା କୁହା ହବ। ମୁଁ କହିବି ମତେ ଭାଇ ଏଇଭଳିଆ କଥାବାର୍ତ୍ତା କରୁଛନ୍ତି। ବାସ ଏତିକି ମୁଁ ତୋ ପାଟୁଟେ ଶୁଣିବାକୁ ଚାହୁଁଛି। ହଉ ଏହା ଭାଇ କହିଲେ କେତେବେଳେ କହିଛନ୍ତି ତମକୁ ଏଇସବୁ କଥା ମତେ କହିବାକୁ ସେଇଠି କହିବନି କି ରୁହ ବ୍ୟସ୍ତ କାହିଁକି। ତୁ ଏତିକି ଖାଲି ଟିକେ ଭାଇକି କହିଦେଲେ ଆଉ ମୁଁ ଶାନ୍ତି ଆପଣ ଏଇଟା କହିନାହାନ୍ତି। ମନକୁ କହୁଛନ୍ତି ମୁଁ ମନକୁ ଭାଇ ନା ମିଛରେ କହିବି। ହଉ ଲୋ ମା ଆଉ 4 ଦିନ। ଚାରି ଦିନ କଣ ହବ ଆଇ ଲଭ୍ ୟୁ। 4 ଦିନରେ 4 ଦିନରେ ଆଇ ଲଭ୍ ୟୁ ସମସ୍ତଙ୍କ ଆଗରେ ଆଇ ଲଭ୍ ୟୁ ରାଜ। କେମିତି ଭାଇ ମତେ କହିଲା ତୁ କଥା କହ ବୋଲି। ଭାଇଙ୍କ ନାଁରେ ପାରିବ ଯେ ଭାଇ କହିଲି ଦେଲେ ମୁଁ ଏତେ ବଡ କଥା କହିପାରିବି ଭାଇ କହିନି ମୁଁ ମନକୁ କହୁଛି। ଭାଇ କାଇଁ କହିଲେ କଣ ଗୋଟେ କଥା ପଡିଥିବ ଭାଇ କଣ କହିଥିବେ ଭାଇ ସେମିତି ମନକୁ କହିଦେଲେ। ଭାଇ ଜାଣିଲା ତା ହାତ ଯୋଡ଼ିଟା ଭଲ। କାଇଁ ମୁଁ ତ ଆପଣ କୋଉ ଦିନ କୋଉଠି କିଛି ତ ଯାଇନି କିଛି ନାହିଁ। ସିଏ ମୋର ଅଥରିଟିଟା ମୁଁ ତା ଆଗରେ କହୁଥିଲି ଏଇ କଥା ମନକୁ କହିଦେଲେ ଭାଇ କଲେ ଅଥରିଟି ସାରା କହିବ। ଲକ୍ଷ୍ମୀ ଏଇ କଥା କହିବୁ ହଁ କହିଲେ ଶସିଆ ମହିଳା ସଭାପତିକି କହିବ ଆଇ ଲଭ୍ ୟୁ। କହିଥିଲେ ମୁଁ କହିଲି ଭାଇ କହିଥିଲେ ମୁଁ କହିଲି କଣ ପାଇଁ ନା ମତେ ରିଟର୍ନ କଥା କହ ନା ମୁଁ ଯା ଘୋଷିଆ କର। ତ ଦେଖନ୍ତୁ ଏଠି ତାଙ୍କର ବିଜେଡିର ନିଜ ନାରୀ ନେତ୍ରୀ ଯେଉଁମାନେ ଅଛନ୍ତି ସେମାନେ ସୁରକ୍ଷିତ ନାହାନ୍ତି। ଆଉ ଆପଣମାନେ ଭାବନ୍ତୁ ତୁମର ମା ଭଉଣୀ ମାନେ କେମିତି ସୁରକ୍ଷିତ ଇଏ ରଖିବେ। ସୋ ସିମ୍ପଲି ଦେଖନ୍ତୁ ଏମାନଙ୍କ ହାତରେ ପୋଲିସ ବଗେରା ସବୁକିଛି ଅଛନ୍ତି। ତାପରେ ଦେଖନ୍ତୁ ଏମିତି କେମିତି ଡାଇରେକ୍ଟଲି ଦେଖନ୍ତୁ ଫୋନ କରିକି କେମିତି ଅସଭ୍ୟ ଭାଷାରେ କଥାବାର୍ତ୍ତା କରୁଛି। ସୋ ଆପଣମାନେ ଦେଖନ୍ତୁ ମୁଁ କହିଲି ହଉ ଭାଇ ଏଇଆ ଏଇଆ କହିଛନ୍ତି ଆଉ ସେଠି କହିବୁ ଗଡିଆ ଡିଆଁ ପଡ଼ିବ ମୁଁ ନେଇ ପଡ଼ିବି ନା। ଆଉ ସେ ଏଇ କଥାଟା କହିଲା ମତେ କହିବା କଣ କହୁଥିଲା ଆଚ୍ଛା ତାପରେ ଆଉ ଗୋଟେ କଥା କଣ କହିଛନ୍ତି କହିବାକୁ ସେଇଟା କହିବି। କହୁନା ଟିକେ ମୁଁ ଟିକେ ଶୁଣ। ଏ କଥାରେ ତୋର ବିଶ୍ୱାସ ହେଲେ ତ ମୁଁ ପୁଣି ସେ କଥା କହିବି ନାଇଁ କି। ନାଇଁ ମୋର ଏ କଥା ବିଶ୍ୱାସ ବି ହଉନି ନାହିଁ। ଆଉ ହଉନି ଯଦି ସେ କଥା କାଇଁ କହିବି ଗୋଟେ ମନକୁ ପାଇଲା ଭଳିଆ କଥା କହିଲେ କି ବିଶ୍ୱାସ କରିବ ନା ଆଉ ଅସମ୍ଭବ ମନକୁ କଣ। ହେଲାଟା କହିବ। ଭାଇ ଏ କଥାଟା କହିଲା ଏଟା ମନକୁ ପାଇବା କଥା ନୁହଁ ଯେ ତତେ ତୋର ବି ମନକୁ ପାଉନି ନାଇଁ ନାଇଁ ଏଇଟା ମୋ ମନକୁ ପାଉନି। ନା ପାଉନଥିବ ପର ସ୍ତ୍ରୀ କି କେବେ କାଇଁ ଭାଇ କହିବ ଯାହା କହିବ ଆଇ ତୋର ଲଭ୍ ୟୁ ସ୍ତ୍ରୀ କି କଣ ଏତେ ଟିକେ ଘିନି ହେଲା ନା ତତେ କିଏ ରଖିଦେଲା। ଆଉ ଆଉ ଭାଇ କାଇଁ କହିବ ଆଇ ଲଭ୍ ୟୁ କହ ବୋଲି ଆଇ ଲଭ୍ ୟୁ ତ ବୁଝିପାରିଲୁ ମାନେ ମୁଁ ତତେ ଭଲ ପାଏ। ମୁଁ କଣ ବୁଝିପାରିଲିନି ଓଡ଼ିଆରେ ସେଇଟା ମୁଁ ତମକୁ ଭଲ ପାଏ ମୁଁ ତମକୁ କାଇଁ ଭଲ ପାଇବି। ସେଟା ସେ ଆଇ ଲଭ୍ ୟୁ ଟା ବିଭିନ୍ନ ଷ୍ଟେଜ ସବୁ ଥାଏ। 16-17 ବର୍ଷ ବେଳେ ଗୋଟେ ଟୋକା ଯଦି କହିବ ତାକୁ ବା ହବ କି କଣ ପ୍ରପୋଜ୍ କଲା କି କଣ କଲା। 40 ତତେ 56 ମଧ୍ୟ ମୁଁ ଆଇ ଲଭ୍ ୟୁ କହୁଛି କଣ ତତେ ଭାଇ ନାଇଁ ତ ଆଉ କହୁଛ କାହିଁକି ମତେ ଭାଇ କହିଲା କହିବ ମୁଁ କହିଲି। ଭାଇ କହିଲେ ବୋଲି କହିଦେଲ ମୁଁ ତ ପଚାରିବି ଅଥର ଗଲେ ଭାଇ। ଭାଇ ମତେ କାଇଁ କହିଲେ କହିବାକୁ ସେଇଟା ଯେତେବେଳେ ଭାଇ ଭାଇ ଯେତେବେଳେ କହିଲେ କହିବାକୁ କାଇଁ ପଚାରିଲନି କି ଭାଇ ମୁଁ କାଇଁ ଏ କଥାଟା କହିବି ନା ନା କହିଲେ ମୁଁ ପଚାରିବି ତୁ ମତେ କିଛି କହିନଥିଲୁ ମୁଁ କେମିତି କହିବି। କଣ ମୁଁ କହିବି ଆରେ ମୁଁ କଣ ଜାଣିଛି ଆପଣ ମତେ ଏଇ କଥା କହିବି ବୋଲି ଏଲେ କହିଦେବି। ମୁଁ କଣ ଜାଣିଛି ତୁ ମତେ କହୁଛୁ ଯେ ମୁଁ ତମକୁ ଭଲ ପାଉନି ବୋଲି ମୁଁ ଜାଣିଲି ନା। ଆଉ ମୁଁ ପୁଣି ଭାଇ କହିବି ଭାଇ ତମେ ଯୋଉ କଥା କହିଥିଲେ ମୁଁ କହିଲି ସେ କାଇଁ ଗ୍ରହଣ କଲାନି। ହଁ ଠିକ ତାପରେ ଭାଇ ଦ୍ୱାରା ଆଉ କଣ କହିବ ମତେ। ରହିଲି ଭାଇ। ଆହା ସୋ ଦେଖନ୍ତୁ ଏଇ ହେଲା ଫୁଲ ଭିଡିଓ ଦେଖନ୍ତୁ ଆପଣମାନେ ଭିଡିଓଟି ଶୁଣିଥିବେ ଆଉ ଦେଖିଥିବେ ଶଳା ବିଜେଡି ନେତାଙ୍କର କୋଉଭଳିଆ ଦେଖନ୍ତୁ କିଭଳିଆ ଅସଭ୍ୟ ଭାଷାରେ କେମିତି ନାରୀ ନେତ୍ରୀଙ୍କୁ ସବୁ ବ୍ୟବହାର କରୁଛନ୍ତି। ତ ଆପଣଙ୍କ ହିସାବରେ ଆପଣମାନେ ବୁଝିବେ।